ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଫାଇନାଲି ସେହିଦିନ ଆସିଗଲା। ନିଜ ମନର ରାଜକୁମାରଙ୍କୁ ସ୍ୱାମୀ ରୂପରେ ପାଇ ସେ ବହୁତ ଖୁସି। ତେବେ ଆମେ କାହା କଥା କହୁଛୁ ଆପଣ ନିଶ୍ଚିତ ଜାଣିବାକୁ ଚାହୁଁଥିବେ। ଆମେ କହୁଛୁ ବଲିଉଡ ତଥା ସାଉଥ ଅଭିନେତ୍ରୀ ହଂସିକା ମୋଟୱାନୀଙ୍କ କଥା। ସେ ଦିନେ ବଲିଉଡରେ ଚାଇଲ୍ଡ ଆର୍ଟିଷ୍ଟ ପାଇଁ ମଧ୍ୟ ବେଶ ଜଣାଶୁଣା ଥିଲେ। ଆଜି କିନ୍ତୁ ସେ କନ୍ୟା ହୋଇଛନ୍ତି, ସେଥିପାଇଁ ହଂସିକା ବହୁତ ଖୁସି। ନିଜର ମନର ରାଜକୁମାରକୁ ସେ ବିବାହ ବେଦୀ ଉପରେ ଦେଖି ଖୁସିରେ କାନ୍ଦି ପକାଇଛନ୍ତି। ତେବେ କନ୍ୟା ବେଶରେ ହଂସିକା ଭାରି ସୁନ୍ଦରୀ ଦିଶୁଥିଲେ। ତାଙ୍କ ଶୃଙ୍ଗାରକୁ ଦେଖି ଯେ କେହି ବି ଗୋଟିଏ ମିନିଟ୍ ତାଙ୍କୁ ଚାହିଁ ରହିବ। ହଂସିକା ରେଡ୍ କଲର୍ର ଏକ ଲେହେଙ୍ଗା ପିନ୍ଧିଥିଲେ। ଏହି ଲେହେଙ୍ଗା ସହିତ ସେ ଟ୍ରାଡିସନାଲ୍ ଜୁଏଲାରୀ ସେଟ୍ ସହ ବ୍ୟାଙ୍ଗଲ୍ସ ପିନ୍ଧିଥିଲେ। ପ୍ରେମିକ ତଥା ବୟଫ୍ରେଣ୍ଡ ସୋହେଲ ମଧ୍ୟ ହଂସିକାଙ୍କ ପାଇଁ ଏକ ଭଲ ଶେରୱାନୀ ପିନ୍ଧିଥିଲେ। ସୋହେଲ ମଧ୍ୟ କିଛି କମ୍ ହ୍ୟାଣ୍ଡସମ୍ ଦେଖାଯାଉନଥିଲେ। ବିବାହ ବେଦୀ ଉପରେ ସୋହେଲ ହଂସିକାଙ୍କ ମଥାକୁ କିସ୍ କରି ନିଜର ଖୁସି ବ୍ୟକ୍ତ କରିଥିଲେ। ନିଜ ରାଜକୁମାରଙ୍କୁ ସ୍ୱାମୀ ଭାବେ ପାଇ ବହୁତ ଖୁସି। ଡିସେମ୍ବର 4 ହଂସିକା ନିଜ ଲଙ୍ଗ୍ ଟାଇମ୍ ରିଲେସନ୍ସିପ୍ ବୟଫ୍ରେଣ୍ଡ ସୋହେଲ କଥୁରିଆଙ୍କୁ ବିବାହ କରିଛନ୍ତି। ଏହି ଯୋଡ଼ି ଜୟପୁରର ମୁଣ୍ଡତା କୋର୍ଟରେ 7 ପାଇଁ ସାଥୀ ହୋଇ ରହିବେ ବୋଲି କୋର୍ଟରେ ମଧ୍ୟ ମ୍ୟାରେଜ୍ କରିଛନ୍ତି। ଏହାପରେ ଜୟପୁରର ଏକ ପ୍ୟାଲେସ୍ରେ ବୈଦିକ ରୀତିନୀତି ସହ ତାଙ୍କ ବିବାହ ହୋଇଛି। ହଂସିକା ସୋହେଲଙ୍କ ବିବାହ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋଗୁଡ଼ିକ ଦେଖି ଇନ୍ଷ୍ଟା ୟୁଜର୍ସମାନେ ତାଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇଛନ୍ତି। ତେବେ ପୂର୍ବରୁ ସୋହେଲ ତାଙ୍କୁ ପ୍ୟାରିସ୍ର ଆଇଫିଲ୍ ଟାୱାର ନିକଟରେ ପ୍ରପୋଜ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର। ସମୟ ସ୍ରୋତରେ ଭାସି ଚାଲିଯିବ, କେତେବେଳେ ସୁଖ ସମ୍ପଦ ତ କେତେବେଳେ ଦୁଃଖ। ଜୀବନର ଗତିପଥକୁ ଜାଣିବା ପାଇଁ ମୋ ସହିତ ଦେଖନ୍ତୁ ଆମର ଲାଇଭ ପ୍ରୋଗ୍ରାମ ସମୟ ଚକ୍ର।